ସାଙ୍ଗମାନେ ମୁଁ ଗତକାଲି ପ୍ରଜ୍ଞା ଭାଇଙ୍କ ଗାଁକୁ ଯାଇଥିଲି। କଲ୍ ଆସିଥିଲା ମୋତେ ଗୁଲୁଗୁଲା ସୁଟିଂ ପାଇଁ। ଆଉ ସେଠି ଶଙ୍କରା ବକରା ସୁଟିଂ ଚାଲୁଥିଲା। ଆଉ ଲକଡାଉନ୍ ଡାଇରୀ ଚାଲୁଥିଲା। ଶଙ୍କର ସାର୍ ଆସିଥିଲେ ଆଉ ପ୍ରଜ୍ଞା ଭାଇକୁ ଓ ସୁନତା ଅପାକୁ କ'ଣ ପଚାରୁଥିଲେ ଚାଲନ୍ତୁ ଦେଖିବା। ସାଙ୍ଗମାନେ ମୁଁ ଗତକାଲି ପ୍ରଜ୍ଞା ଭାଇଙ୍କ ଗାଁକୁ ଯାଇଥିଲି। କଲ୍ ଆସିଥିଲା ମୋତେ ଗୁଲୁଗୁଲା ସୁଟିଂ ପାଇଁ। ଆଉ ସେଠି ଶଙ୍କରା ବକରା ସୁଟିଂ ଚାଲୁଥିଲା। ଆଉ ଲକଡାଉନ୍ ଡାଇରୀ ଚାଲୁଥିଲା। ଶଙ୍କର ସାର୍ ଆସିଥିଲେ ଆଉ ପ୍ରଜ୍ଞା ଭାଇକୁ ଓ ସୁନତା ଅପାକୁ କ'ଣ ପଚାରୁଥିଲେ ଚାଲନ୍ତୁ ଦେଖିବା। କି କ'ଣ କହିଲେ ପ୍ରଜ୍ଞା ଭାଇ ଆଉ ସୁନତା ଅପା ଲଭର୍ସ ମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ସେ କ'ଣ କହିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି।